ମାଆଙ୍କ ବିବାହ କରାଇଲେ ଝିଅ। 50 ବର୍ଷରେ ମାଆଙ୍କର ହେଲା ଦ୍ୱିତୀୟ ବିବାହ। ନିଜ ଛୁଆଙ୍କୁ ପାଠଶାଠ ପଢ଼ାଇ ବଡ଼ ମଣିଷ କଲା ପରେ ଧୁମଧାମରେ ତାଙ୍କର ବାହାଘର କରାଇବାକୁ ସବୁ ବାପା ମାଆଙ୍କର ଇଚ୍ଛା ଥାଏ। ହେଲେ ମେଘାଳୟର ଶିଲଂରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ମାଆଙ୍କର ଦ୍ୱିତୀୟ ବିବାହ କରାଇଛନ୍ତି ଝିଅ, ତାହା ବି ଖୁବ୍ ଧୁମଧାମରେ। ଦେବର୍ତ୍ତୀ ଚକ୍ରବର୍ତ୍ତୀ ଜଣେ ଫ୍ରିଲାନ୍ସର ଟ୍ୟାଲେଣ୍ଟ ମ୍ୟାନେଜର ଭାବରେ ମୁମ୍ବାଇରେ କାର୍ଯ୍ୟରତ, ଯାହାଙ୍କ ବାପା ଶିଲଂର ଜଣେ ପ୍ରତିଷ୍ଠିତ ଡାକ୍ତର ଥିଲେ। ହେଲେ ବ୍ରେନ୍ ହ୍ୟାମରେଜ୍ ହେବାରୁ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। ଯେତେବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା ସେତେବେଳେ ମାଆଙ୍କୁ ହୋଇଥିଲା ମାତ୍ର 25 ବର୍ଷ, ଆଉ ଝିଅ ଦେବର୍ତ୍ତୀ ସେତେବେଳେ 2 ବର୍ଷର ହୋଇଥାନ୍ତି। ବାପାଙ୍କ ମୃତ୍ୟୁ ପରେ ଦୁହେଁ ମାମୁଁ ଘରକୁ ଚାଲିଗଲେ। ଛୋଟବେଳୁ ଦେବର୍ତ୍ତୀ ଚାହୁଁଥିଲେ ତାଙ୍କ ମାଆ ଆଉଥରେ ବିବାହ କରନ୍ତୁ, ସେଥିପାଇଁ ସେ ମାଆଙ୍କୁ ମଧ୍ୟ ବହୁବାର କହିଛନ୍ତି। ହେଲେ ମାଆ ଦ୍ୱିତୀୟ ବିବାହ ପାଇଁ ରାଜି ହେଉନଥିଲେ। ପୁଣି ସମ୍ପତ୍ତି ପାଇଁ ମାଆ ଓ ମାମୁଙ୍କ ଝଗଡ଼ା ମଧ୍ୟ ଦେଖିଛନ୍ତି ଦେବର୍ତ୍ତୀ, ଯାହାପରେ ସେ ସ୍ଥିର କରିଥିଲେ ମାଆଙ୍କର ଦ୍ୱିତୀୟ ବିବାହ କରାଇବେ। ବର୍ତ୍ତମାନ ମାଆଙ୍କ ବୟସ 50 ବର୍ଷ। ଶେଷରେ ମାଆଙ୍କୁ ତାଙ୍କ ଜୀବନସାଥୀ ମିଳିଲେ। ଗତବର୍ଷ ସେ ମାଆଙ୍କର ଦ୍ୱିତୀୟ ବିବାହ କରାଇଛନ୍ତି। ଏନେଇ ଦେବର୍ତ୍ତୀ କୁହନ୍ତି, ପୂର୍ବରୁ ମାଆ ଟିକେ ଟିକେ କଥାରେ ବହୁତ ଚିଡ଼ଚିଡ଼ ହେଉଥିଲେ, ହେଲେ ବର୍ତ୍ତମାନ ସେ ଖୁସିରେ ଅଛନ୍ତି, ଆଗ ଭଳି ଆଉ ରାଗୁ ନାହାନ୍ତି। ତେବେ ଇଣ୍ଟରନେଟ୍ରେ ସେ ତାଙ୍କ ମାଆଙ୍କ ଫଟୋ ସେୟାର କରିବା ପରେ ଏବେ ଏହି ମାଆ ଝିଅଙ୍କୁ ନେଇ ଖୁବ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ନମସ୍କାର, ଜାଗତର ଖବର କାଗଜକୁ ସ୍ୱାଗତ କରୁଛି। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।